ଅଧିକ ତ୍ୱରାନ୍ୱିତ ହେବ ସ୍ମାର୍ଟ ସିଟି ବିକାଶ କାମ। ବିଏମ୍ସିରେ ସୃଷ୍ଟି ହେବ ନୂତନ ନିଯୁକ୍ତି। 460 ନୂଆ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଧନ୍ୟବାଦ ଜଣାଇଲେ ଭୁବନେଶ୍ୱର ମେୟର। ସ୍ମାର୍ଟ ସିଟିର କଳେବର ବଢ଼ିବା ସହିତ ବଢ଼ିଛି ଦାୟିତ୍ୱ। ରାସ୍ତାଘାଟଠାରୁ ଆରମ୍ଭ କରି ୱାର୍ଡ ଅଫିସ ଯାଏଁ ସବୁଠି ବିକାଶର ଛାପ। ଏହି ବିକାଶକୁ ଆଗକୁ ନେବାକୁ ଆବଶ୍ୟକ ଅଧିକ ମାନବ ସମ୍ବଳ। ଏଥିପାଇଁ ବିଏମ୍ସିରେ 460 ଜଣଙ୍କୁ ନୂଆ ନିଯୁକ୍ତି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ବିଏମ୍ସିରେ ମେୟରଙ୍କ ଅଧ୍ୟକ୍ଷତାରେ ଏଷ୍ଟାବ୍ଲିଶମେଣ୍ଟ ବିଭାଗର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଏନେଇ ବିସ୍ତୃତ ଆଲୋଚନା କରାଯାଇଛି। କେଉଁ ବିଭାଗରେ କେତେ କାମ ଆଗେଇଛି, ବିଭାଗରେ କର୍ମଚାରୀଙ୍କ ସଂଖ୍ୟା କେତେ ରହିଛି, ସେ ନେଇ ହୋଇଥିଲା ଆଲୋଚନା। ଆବଶ୍ୟକତାକୁ ଦେଖି ମୁଖ୍ୟମନ୍ତ୍ରୀ ନୂତନ ନିଯୁକ୍ତି ଘୋଷଣା କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ମେୟର। କାରଣ ଷ୍ଟାଫ୍ମାନଙ୍କୁ ଗୋଟେ ଭଲ ୱାର୍କ କଲଚର୍ ଦେଲେ ଯାଇକି ଭଲ କାମ ହୋଇପାରିବ। ତେଣୁ ବିଏମ୍ସି ସବୁବେଳେ ସେଥିରେ ବିଶ୍ୱାସ କରେ, ଆଉ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପାଇଁ ଗୋଟେ ଭଲ ଆଟ୍ମୋସ୍ଫିୟର କ୍ରିଏଟ୍ କରାଯିବ, ଯେଉଁଥିରେ କି ସମସ୍ତେ କାମ କରୁଛନ୍ତି। ଏଇଠି ଏବେ ମଧ୍ୟ ବହୁତ ଭଲ ଅଛି, କିନ୍ତୁ ଆହୁରି ଆଗକୁ କେମିତି ଭଲ ହେବ, କେମିତି ଆହୁରି ଆଗକୁ ଆମେ ସଂଗଠିତ ଭାବରେ ଭଲ କାମ କରିବୁ। କାରଣ ଦିନକୁ ଦିନ ଆମର ୱାର୍କ ଷ୍ଟ୍ରକ୍ଚର୍ ବଢ଼ୁଛି, ୱାର୍କ ବର୍ଡ଼ନ୍ ମଧ୍ୟ ବଢ଼ୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ସରକାର ମଧ୍ୟ ଧନ୍ୟବାଦ ଦେବୁ ସରକାରଙ୍କୁ, ସିଏ ଆମ ପାଇଁ ଏତେ ପୋଷ୍ଟ ସାଙ୍କ୍ସନ୍ କରିଛନ୍ତି। ଆହୁରି ଭଲ କାର୍ଯ୍ୟ କରିବା ଏବଂ ଅଧିକ ସଂଗଠିତ ହୋଇ ଲୋକାଭିମୁଖୀ କାର୍ଯ୍ୟକୁ ତ୍ୱରିତ କରିବା ଉଦ୍ଦେଶ୍ୟରେ ବିଏମ୍ସିରେ ନିଯୁକ୍ତିର ବଡ଼ ସୁଯୋଗ ସୃଷ୍ଟି କରାଯିବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଏହାଦ୍ୱାରା ଆବଶ୍ୟକ ଥିବା ଅଫିସ୍ ଏବଂ କର୍ମଚାରୀଙ୍କୁ ବିଏମ୍ସିରେ ନିଯୁକ୍ତି ମିଳିବ। ମାନବ ସମ୍ବଳ ବୃଦ୍ଧି ଦ୍ୱାରା ବିକାଶ କାମ ଦ୍ରୁତଗତିରେ ଆଗେଇ ପାରିବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ। ଏଥିରେ ମୁଖ୍ୟ ଡିସ୍କସନ୍ ଆମେ ଏଇ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନଟାକୁ କେମିତି ଅଧିକା ବଳଶାଳୀ କରିବୁ, ଅଧିକା ଆଗ୍ରେସିଭ୍ କରିବୁ, ସାରି ଉପରେ ବିଚାର ଗଲା। ଆମ ଷ୍ଟାଫ୍ମାନଙ୍କୁ କେମିତି ଡାକି ଆଣିକି ଆମେ ଆହୁରି ଅଧିକା ତାଙ୍କୁ କ୍ରିୟାଶୀଳ ଯେଉଁ କରିପାରନ୍ତି କେମିତି କରିପାରିବା, ସେଇ ବିଷୟରେ ଆଲୋଚନା ହେଲା। ଯେଉଁଟାକି ମାନ୍ୟବର ମେୟର କହିଲେ, ତାଙ୍କର ଯାହା ଆଜି ମେୟରଙ୍କ ଯାହା ଉପଦେଶ ଆସିଲା ଆମେ ସେଇଆକୁ ନେଇ ଆଗାମୀ ଦିନରେ କାମ କରୁ। ବିଏମ୍ସିର ଲୋକ ସଂଖ୍ୟା ଏତେ ବଢ଼ିଲାଣି, ଭୁବନେଶ୍ୱର ପରିସୀମା ବହୁତ ବଢ଼ିଲାଣି, ସେଠି ଲୋକର ଆବଶ୍ୟକତା ଅଧିକା ଅଛି, ଅଫିସରଙ୍କ ଆବଶ୍ୟକତା ଅଛି। ଆମେ ଯାହା ଥିଲା ସେ ପୁରୁଣା ହିସାବରେ ଆମେ ଲୋକଙ୍କୁ ନେଇକି ଚାଲୁଛୁ, ଯେ ଯେଉଁଠି କାମ କରିବାକୁ ଲୋକଙ୍କ ମୌଳିକ ସୁବିଧାଟା ଅସୁବିଧା ହେଉଛି ଦେବା ପାଇଁ, ସେଠି କେମିତି ଅଧିକରୁ ଅଧିକା ଦିଆଯିବ, ସେଥିରେ ଆଜି ଗୋଟେ ଥିଲା, ଏହା ଗୋଟେ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି ଯେ ଅଧିକରୁ ଅଧିକା ଆମର ଅଫିସର ଦେଲେ, ଷ୍ଟାଫ୍ ଦେଲେ ଆମେ ଅଧିକା କାମ କରିପାରିବୁ। ବୈଠକରେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍, ବିଏମ୍ସିର ଆଡିସନାଲ୍ ଡେପୁଟି କମିଶନର, ଷ୍ଟାଣ୍ଡିଂ କମିଟିର ସମସ୍ତ ସଦସ୍ୟ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।